ଏକ ସୁନ୍ଦର ଜଙ୍ଗଲର କଥା। ସେଠାରେ କାଉ, ପାରା, ହଂସ ଓ ଗୁଗୁନି ସବୁ ପକ୍ଷୀ ଗଛରେ ରହୁଥିଲେ। ପାରା କହିଲା, ଆଉ ଏକ ସୁନ୍ଦର ଦିନ ଖାଇବାକୁ ଯିବା ଆସ। ସେହି ସୁନ୍ଦର ଜଙ୍ଗଲରେ ଏତେ ପକ୍ଷୀ ଦେଖି ଏକ ଶିକାରୀ ଲକ୍ଷ୍ୟ କରି ବସିଥାଏ ଆଉ ଜାଲ ପକାଇବା ପାଇଁ ନିଜ ସୁବିଧା ଖୋଜୁଥାଏ। କାଉ ଗଛରେ ବସି ଦେଖେ ବହୁତ ଦୂରରେ ଶିକାରୀ ଏକ ଜାଲ ବିଛାଇଛି। କାଉ ଭାବେ ଯେ ଏଇଟା ହେଉଛି ଏକ ଜାଲ। କାଉ ଯାଇକି କହେ, ଆରେ ପାରା ଭାଇ, ସେଇଠାରେ ଏକ ବଡ଼ ଶିକାରୀ ଏକ ବଡ଼ ଜାଲ ବିଛାଇଛି। କେମିତି କରିବା ମ? ପାରା ପ୍ରଥମେ କହେ, ଗୁଡ୍ ମର୍ଣ୍ଣିଂ କାଉ ଭାଇ। ଏମିତି ହୋଇନଥିବ, ତମେ ଅତିରିକ୍ତ ଭୟ କରୁଛ। ଚାଲ ଆମେ ଯିବା କିନ୍ତୁ। ଏପଟେ ଶିକାରୀ ନିଜ ଜାଲ ବିଛା କାମ ସାରି ଲୁଚି ଲୁଚି ସବୁ କିଛି ଦେଖୁଥାଏ। ସେ ମନେ ମନେ ଭାବୁଥାଏ, ଆଜି ନିଶ୍ଚୟ ପକ୍ଷୀମାନେ ଏହି ଜାଲରେ ଫସିଯିବେ। ସେ ଦେଖୁ ଦେଖୁ ପକ୍ଷୀମାନେ ଦାନା ଲୋଭରେ ଏହି ଜାଲରେ ଫସିଗଲେ। ପକ୍ଷୀମାନେ ଖାଇବାକୁ ଗଲେ ଆଉ ହଠାତ୍ ଜାଲରେ ଫସିଗଲେ। ସମସ୍ତ ପକ୍ଷୀମାନେ ବହୁତ ଡରିଯାଆନ୍ତି। ତାପରେ ହଂସ କହେ, ଆମେ ଏବେ ଫସିଗଲୁ, ଏବେ କ'ଣ କରିବୁ? ଆଉ ଏକ ପକ୍ଷୀ କହିଲା, ବଞ୍ଚାଅ ବଞ୍ଚାଅ, ମନେ ହେଉଛି ଆମର ଆଜି ଶେଷ। ଶିକାରୀ ଆସୁଛନ୍ତି, ଶିକାରୀ ଆସୁଛନ୍ତି। ଏତିକି କହିଲା ଗୁଗୁନି ଭଳି ପକ୍ଷୀ। ଏତିକି ମଧ୍ୟରେ କାଉ ଗଛରେ ଆସି ବସିଥାଏ, ସବୁ ଦେଖୁଥାଏ। କାଉ କା କା କରି କହେ, ଆରେ ସାଙ୍ଗମାନେ, ଡର ନାହିଁ, ଡର ନାହିଁ, ତମର କାଉ ସାଙ୍ଗ ପରା ଅଛି। କାଉ ମନେ ମନେ ଏକ ବୁଦ୍ଧି ପାଞ୍ଚିଲା ଆଉ ତାହା ସମସ୍ତଙ୍କୁ ଜଣାଇବ ବୋଲି କହିଲା। ଆଉ ଠିକ୍ ସେତିକି ବେଳେ ତା ମନରେ ଏକ ବୁଦ୍ଧି ଆସିଲା ଆଉ ସେ ସବୁ ପକ୍ଷୀମାନଙ୍କୁ ଏକ ଯୁକ୍ତି ଜଣାଇଲା। କହିଲା, ଆରେ ସାଙ୍ଗମାନେ, ସମସ୍ତେ ଶୁଣ, ତୁମେ ସବୁ ମିଶି ଏକ ସମୟରେ ଉଡ଼ିବ। ଜାଲକୁ ମୁହଁରେ ଧରି ଯଥେଷ୍ଟ ଶକ୍ତି ଲଗାଇ ଏକାଥରକେ ଉଡ଼ିବ। କାହିଁକି ନା ଏକତାରେ ଶକ୍ତି ଅଛି। ସେହି ଜାଲ ମଧ୍ୟରୁ ପାରା କହେ, ସଠିକ୍, ତୁ ଠିକ୍ କହିଛୁ କାଉ ଭାଇ, ଚାଲ ଆମେ ଚେଷ୍ଟା କରିବା। ପାରା ଆଉ ଜାଲରେ ଫସିଥିବା ସବୁ ପକ୍ଷୀ ମିଶି ଏକାଥରେ ଉଡ଼ିବା ପାଇଁ ରାଜି ହୋଇଗଲେ। ତାପରେ ସମସ୍ତେ ଏକାଠି ଉଡ଼ିବାକୁ ଲାଗିଲେ। ଜାଲ ଆକାଶକୁ ଉଡ଼ିଗଲା। ଶିକାରୀଟି ଏହାକୁ ଦେଖି ବହୁତ ଆଶ୍ଚର୍ଯ୍ୟ ହୋଇଗଲା। ଶିକାରୀଟି ଆଶ୍ଚର୍ଯ୍ୟ ହୋଇ କହେ, ଉଫ୍, ଏମିତି କିପରି ହେଲା? ଆଉ ଡରରେ ଧୀରେ ଧୀରେ ଯିବାକୁ ଆରମ୍ଭ କରେ। ଏପଟେ ସମସ୍ତ ପକ୍ଷୀ ମିଶି ଜାଲ କାଟିବା ପାଇଁ ବ୍ୟସ୍ତ ଥିଲେ ଆଉ ମୂଷାକୁ ଜାଲ କାଟିବା ପାଇଁ ଅନୁରୋଧ କଲେ। ପାରା କହିଲା, ମୂଷା ଭାଇ, ଦୟାକରି ଏହି ଜାଲ କାଟିଦିଅ, ଆମେ ଖୁବ୍ ସଙ୍କଟରେ ଅଛୁ। ମୂଷା କହିଲା, ଠିକ୍ ଅଛି, ଆମେ ମିତ୍ର, ମୁଁ ଏହାକୁ କାଟି ଦେଉଛି। ଧୀରେ ଧୀରେ ମୂଷାଟି ଅଳ୍ପ ଅଳ୍ପ କାଟି କାଟି ସମ୍ପୂର୍ଣ୍ଣ ଜାଲଟିକୁ କାଟିଦେଲା। ସମସ୍ତ ପକ୍ଷୀମାନେ ଆଜାଦ ହେଇଗଲେ ଆଉ ସମସ୍ତେ ଖୁସିରେ ନାଚିଲେ। ସାଙ୍ଗମାନେ, ଏହି କଥା ଆମକୁ ଶିଖାଏ ଯେ ଏକତାରେ ଶକ୍ତି ଅଛି। ଚତୁରତା ଓ ମିତ୍ରତା ଦ୍ୱାରା ସମସ୍ତ ସଙ୍କଟରୁ ଉଦ୍ଧାର ପାଇପାରିବା।